ସାଙ୍ଗମାନେ ଜାଣିଛନ୍ତି, ଏବେ ନଟିଆ ବହି ଅନଲାଇନ୍ ସହିତ ଆପଣଙ୍କ ପାଖ ବୁକ୍ ଷ୍ଟୋର୍ରେ ମଧ୍ୟ ମିଳିବା ଆରମ୍ଭ ହୋଇଗଲାଣି, ଏବଂ ନଟିଆ ଟି ସାର୍ଟ ବି shortcut.com ମିଳିବା ଆରମ୍ଭ ହୋଇଗଲାଣି ଅନଲାଇନ୍ରେ। ଜଲ୍ଦି ଜଲ୍ଦି ଅର୍ଡ଼ର କରନ୍ତୁ, ମୁଁ ତ ପିନ୍ଧିଲିଣି। ଓହୋ, କି ଶୀତ ହେଉଛି। 9:45 ହେଲାଣି, ଆଜି ଆଉ ଗାଧେଇବାକୁ ପଡ଼ିବନି। ଆଉ ବାପା ହେଲେ ଗାଧେଇବାକୁ କହିବେ, କ'ଣ ଗୋଟେ ବାହାନ କରିବାକୁ ପଡ଼ିବ। କିରେ, ତତେ କ'ଣ ସବୁଦିନ ଗାଧେଇବାକୁ କହିବାକୁ ପଡ଼ିବ? ହଁ, ସ୍କୁଲ ଟାଇମ୍ ହେଲାଣି ପରା, ଯା ଗାଧେଇକି ଯା। ବାପା, ଆଜି ପରା ସାର୍ ପୁଳେ ହୋମୱାର୍କ ଦେଇଛନ୍ତି, ସେତକ ସରିଲେ ତ ଗାଧେଇବି, ରୁହ ଆଉ ଅଳ୍ପ ଅଛି। ହଁ ପୁଅ, ଭଲ ହୋମୱାର୍କ କରୁଛି ଆଉ, ଏମିତି ଶୀତ କାମୁଡ଼ି ପକଉଛି? ହଁ, ଗାଧେଇବୁନି ବୋଲି ମିଛ କହିକି ବସି ମୋବାଇଲ ଦେଖୁଛୁ? ଓହୋ, ବାପା କମଳ କାହିଁ କାଢୁଛୁ? ଘର କରୁଛ ଯେ ଘରେ ଟିକେ ଖରା ପଡ଼ୁନି, ଶୀତ ଦିନେ ଛାତଟାକୁ ଖୋଲିଦେଲେ ହୁଅନ୍ତାନି? ହଁ ହଁ, ଠିକ କଥା କହିଲୁ। ହଁ, ସବୁ ବର୍ଷ ଶୀତ ଦିନେ ଛାତକୁ ଭାଙ୍ଗିଦେବା, ପୁଣି ଖରାଦିନେ ଲକ୍ଷେ ଟଙ୍କା ଖର୍ଚ୍ଚ କରି ଛାତ ପକେଇବି, ଆଉ ଟଙ୍କା ସବୁ ଉପରୁ ଗଳୁଛି ତ। ମୂର୍ଖ କୋଉଠିକାର, ଚୁପ ହେଇକି ସ୍ୱେଟର ସାର୍ଟ କାଢିକି ତେଲ ଲଗେଇ ଗାଧେଇବୁ ଯା। ହଇରେ ହଇରେ, କେତେବେଳେ ବାପାଙ୍କ କୋଟାଣି ଗଳେଇ ଦେଇଛୁ? ସିଏ ବୁଢା ଲୋକ, ତାକୁ ଶୀତ କରୁନି, ତତେ ଏମିତି ଶୀତ କରୁଛି ନାଇଁ? ବାପା, ଜେଜେ ପରା ସକାଳୁ ଯାଇକି ନିଆଁ ପହଞ୍ଚୁଛନ୍ତି, ଖରାରେ ବସୁଛନ୍ତି, କୋଟ ପିନ୍ଧିଲେ କ'ଣ ଦେହରେ ଖରାରେ ପଡ଼ିବ? ଚୁପ, ଶୀଘ୍ର ଓଲା ଓଲା ଶୀଘ୍ର। ହଁ, ଆରେ ପୁଣି ମୋର ଗୋଟେ ସ୍ୱେଟର ପିନ୍ଧୁଛୁ? ହଁ, ଆରେ ତୋ ବୋଉର ବ୍ଲାଉଜ ଆଉ ଜେଜେମା ଯାହା ଥିଲା ସେତ କାହିଁ ବାକି ରଖିଲୁ? ସବୁ ତ ଗଳେଇ ଦେଇଥାନ୍ତୁ। ବାପା, ଶୀତ କରୁଛି ପରେ। କଣ ଶୀତ କରୁଛି ନାଇଁ, ରହ ତ ଶୀତ ଛଡ଼ୁଛି। ତୁ ସକାଳୁ ଝାଡ଼ା ଯାଇନୁ କି ଗନ୍ଧ ପାଡ଼ ପାଡ଼ୁଛୁ? ଛି ବାପା, ସକାଳୁ ତ ପାଣି ବରଫ ଭଳିଆ ଥଣ୍ଡା ଲାଗୁଛି, ଝାଡ଼ା ଗଲେ ତ ଧୋଇବାକୁ ପଡ଼ିବ ନା, ଝାଡ଼ା ଲାଗୁଥିଲେ ଯେ ଜାକିଦେଲି। ଯା, ଝାଡ଼ା ଆଗ ବସିବୁ, ତାପରେ ଗାଧେଇକି ଆସିବୁ। ଦେଖୁନି, ଥଣ୍ଡା ପାଣି ମାଜିକି ଦେହ ଉପରେ ଥରେଇ ଯାଉଛି। ଦେହରେ ତେଲ ଜର ଜର ହେଇକି ଲାଗିଛି, ମୁଣ୍ଡରେ ପାଣି ବାଜିନି, ଗାମୁଛା ଓଦା ହେଇନି, କହୁଛୁ ମୁଁ ଗାଧେଇଛି? ଶୀତ ଦିନ ସାରା ସବୁଦିନ ଅଘାଧ ରହୁଛୁ, ଚାଲେ ତୋ ଉପରେ ଆଜି ମୁଁ ସବୁ ଟାଙ୍କି ପାଣି ଢାଳିବି। ଦେଖ, ସବୁ ଟାଙ୍କି ପାଣି ନ ଢାଳିକି ବାଲ୍ଟି ପାଣି ଢାଳିଲେ ହବନି, ତମ ପରେ କୁହ ପାଣିକି କେବେ ନଷ୍ଟ କରିବା କଥା ନୁହଁ ବୋଲି, ଆଉ ଆଜି ପୁଣି ଟାଙ୍କି ପାଣି ଢାଳି ଦେବା କଥା କହୁଛୁ, ଚାଲ ତୁମର କଥାବାର୍ତ୍ତା ଠିକ ନାଇଁ। ଆଲୋ ବୋଲୋ, ଆଲୋ ବୋଲୋ, ଆରେ ଆରେ ମୋ ଅଣ୍ଟା, ହେ ମୋ ଅଣ୍ଟା, ଆରେ ଆରେ କି ଥଣ୍ଡା ପାଣି ଇଏ, ଆରେ ଆରେ ମୋ ମୁହଁରେ ବାଲ୍ଟିଆ କାଢେ। ବଢ଼ିଆ ହେଲେ ବଢ଼ିଆ ହେଲେ, ବାପା ମୋତେ ଥଣ୍ଡା ପାଣି ଆଣି ଗାଧେଇବାକୁ କହୁଥିଲା ଟି, ନିଜେ ପାଣିରେ ବୁଡ଼ିଗଲା ଟି, ମୁଁ ଚାଲିଲି ସ୍କୁଲକୁ। ବାପା, ଏଇଟା ବାଥରୁମ୍ ନା ଟର୍ଚର୍ ରୁମ୍? ଜେଜେମା ଜେଜେବାପା ଶୁଣ, ଜେଜେମା ଜେଜେବାପା ଡାକୁଛୁ, ଆଜି କିଏ ତୋ ପିଠିରେ ଆସି ପଡ଼ିବ ମୁଁ ଦେଖିବି। ହଇରେ, କାଇଁ ମୋ ଛୁଆଟାକୁ ଥଣ୍ଡା ପାଣି ଢାଳି କଲବଲ କରୁଛୁ? ଆରେ ଯେମନ୍ତ ବାପକୁ ସେମନ୍ତ ପୁଅ, ତୁ ପରା ପିଲାବେଳେ ଶୀତ ଦିନେ ଗାଧେଇବାକୁ ଡାକିଲେ ଯାଇ କାହା ଚାଳ ଉପରେ ବସୁ, ନହେଲେ ନଡ଼ା ଗଦାରେ ଚଢି ଯାଉ। ବୋଉ, ତୋର ଏତିକି ବେଳକୁ ଆସିକି ମୋ ଇତିହାସ ସବୁ ଶୁଣିବାର ଥିଲା? ଶୀତକୁ ଡରି ନଗା ଦେଲେ ପେଟ ଗରମ ହେଇ ଝାଡ଼ା ତ ହବ ହବ, ପୁଣି ଯେତେ ଚର୍ମରୋଗ ସବୁ ମାଡ଼ି ବସିବ। ହଉ ସେତିକି ଥାଉ, ତୁ ଯା, ମୁଁ ତାକୁ ପୋଛା ପୋଛି କରିଦଉଛି। ମୁଁ କୁଆଡ଼େ ଯିବି, ମୋତେ ପରା ପକେଇକି ଓଦା କରିଦେଇଛି, 10:09 ଥଣ୍ଡା ରହିଲେ ଗାଧେଇବାକୁ ପଡ଼ିବ। ବାପା, ତମକୁ ଥଣ୍ଡା ପାଣି ଗାଧେଇବାକୁ ଡର ଲାଗୁଛି ଟି, ମୋତେ କେମିତି ଗାଧେଇବାକୁ କହୁଛ? ଶୀତ ଦିନେ ନଗେଇଦେଲେ ହବନି, ବାକି କେତେରେ ପକେଇ ଖରାଦିନେ ଦିନ ରାତି ପାଣି ଡାଳି ହଉଥିବା, ବଢ଼ିଆ ମଜା ହେବ। ଚୁପ, ବେଶୀ କଥା କହୁଛି, ଯା ଶୀଘ୍ର ଖାଇକି ସ୍କୁଲ ଯିବୁ, ଓଲା ବାକି ଖାତାରେ ପକେଇଦବ।
ସଉଦା ତ ବାପା ମୁଁ କଣ କହୁଥିଲି କି କିଛି କହିବା ଦରକାର ନାହିଁ ତୁ ଶୁଣୁ କଣ କହୁଛି ହଁ ଏଇଲେ କହିବୁ ଡେରି ହେଲାଣି ବାପା ମୁଁ ସ୍କୁଲକୁ ଗୋଟେ ଦିନ ନଗଲେ ହବନି ନାଇଁ ବାପା ସେ କଥା କହିଥାନ୍ତି ମୁଁ କହୁଥିଲି ଆମର ଗୋଟେ ଗିଜର ମାନେ ଗରମ ପାଣି ମେସିନ୍ଟା ଆଣୁନ ଆଉ କାହାକୁ ଗାଧେଇବାକୁ ଡର ଲାଗିବନି କଣ ଆଣିବି ଟଙ୍କା ଗୁଡା ତ ଗଛରେ ଫଳୁଛି ଆଉ ସେ ଯାହା କହୁଛି ଆଜି ଯାଇ ଆଣିବୁ ସବୁ ଏବେ ଘରେ ଗାଜର ଲଗେଇ ଗାଧେଇଲେଣି ଗାଜର ନୁହେଁ ଜେଜେ ମା ଗ୍ରିଜର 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 ହଁ ବା ସେଇ ଗୁଜର ଗ୍ରିଜର ହେ ସେ ଯାହା ହେଇଥାଉ ଆଜି ଆଣିବୁ ହଉ ହଉ ମୁଁ ଆଣିବି ଏବେ ତାକୁ ଆଉ ଥରେ ଭଲ କରି ଗାଧେଇ ଦେ